ମୋହିନୀ ଫେରିଆସିବେ ଉଆସ ଭିତରକୁ ଯେତେବେଳେ ମାନସୀ ଏବଂ ଜୀବନଙ୍କର ବାହାଘର କଥା ପଡ଼ିଥିବ ଏବଂ କହିବେ, ମୁଁ ଏ ବାହାଘର ଜମା ବି କରାଇ ଦେବିନି। ଏହା ଶୁଣି ମାନସୀଙ୍କ ମନଟି ଶୁଖିଯିବ ଯେ ସେ ଜୀବନ ବାବୁଙ୍କୁ ବାହା ହେଇପାରିବେନି ଏବଂ ମୋହିନୀ ଦୋଷ ଦେବେ ଜ୍ୟୋତିଙ୍କୁ ଯେ ଏଇ ଓଢ଼ଣୀ ଖୋଲା ସ୍ତ୍ରୀ ପାଇଁ ସବୁ ଅସୁବିଧା, ୟାରି ଯୋଗୁଁ ସବୁ ଅସୁବିଧା ହେଉଛି। ସେତିକି ବେଳେ ମା ଠାକୁରାଣୀ ବନ୍ଧୁକଟି ଆଣି ଲକ୍ଷ୍ୟ କରିବେ ମୋହିନୀଙ୍କ ଆଡ଼େ। କହିବେ, ମୋହିନୀ, ଚୁପ୍ ହେଇଯା, ତୁ ବହୁତ ଜ୍ଞାନ ଦେଉଛୁ, ତୁ ଚୁପ୍ ହେ, ନହେଲେ ମୋ ବନ୍ଧୁକ କଥା କହିବ। ଏବଂ ସେତିକି ବେଳେ ମୋହିନୀ ମଧ୍ୟ ପାଟିରେ ଆଙ୍ଗୁଠି ଦେଇ ପୁରା ଚୁପ୍ ହୋଇଯିବେ। ମା ଠାକୁରାଣୀ କହିବେ, ଆମକୁ ଅସୁବିଧା ସମୟରେ ଛାଡ଼ି ପଳେଇଲୁ ଏବଂ ଏବେ ବହୁତ ବଡ଼ ବଡ଼ ଜ୍ଞାନ ଦେଉଛୁ। ସେ କହିବେ ମୋହିନୀ ଯେ ମୁଁ କେଉଁଠି ଛାଡ଼ି ଯାଇଥିଲି ମା? ଆଉ ଗୋଟେ ଦୃଷ୍ଟିରୁ ଭଲ ହେଲା ମୁଁ ଛାଡ଼ି ଯାଇଥିଲି। ମୁଁ ଛାଡ଼ି ଯାଇଥିଲି ଏବଂ ପଣ୍ଡିତଙ୍କ ସହିତ ଭେଟିଲି। ପଣ୍ଡିତ କହିଲେ ଯେ ମୋ ପବନ ପୁଣି ଫେରିଆସିବ, ଆଉ ମୋ ପବନ ଫେରିଆସିବ ତେବେ ମୁଁ ଏ ବାହାଘର ଜମା ବି ହେବାକୁ ଦେବିନି। ଏପଟେ ମାନସୀ ପୁରା ଦୁଃଖୀ।